ଭଙ୍ଗା କୁଡ଼ିଆରେ ଜୀବନ ବନ୍ଧା। ସରକାରଙ୍କ ଯୋଜନା ଏମାନଙ୍କ ପାଇଁ ସାତ ସପନ। ବନ୍ଧୁ, ଏଭଳି ଅନେକ କିଛି ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଧବା ବୁଢ଼ୀକୁ ଘର ଯୋଗାଇ ଦେବା ଲାଗି ପଞ୍ଚାୟତ ନେତା ରାମ୍ପି ଖାଇବାରେ ବ୍ୟସ୍ତ। ସେପଟେ ଛଣ ଛପର ଘର ନୁହଁତ, ଭଙ୍ଗା ଝାଟିମାଟି ଘରେ ରହୁଥିବା ଅସହାୟ ଲୋକଗୁଡ଼ାକୁ ମିଳିପାରୁନି ରେସନ କାର୍ଡ଼ ନା ବାର୍ଦ୍ଧକ୍ୟ ଭତ୍ତା। ତେବେ ଡେରି କାହିଁକି? ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ମୋ ନାଁ ଦଶଦା ନାଗଢି। କେନ୍ ଜିଲ୍ଲା ଏଇଟା? ଆଉ ଭେଙ୍ଗରାଜପୁର ପଞ୍ଚାୟତ ପାଇକମାଲ ଥାନା। ଜିଲ୍ଲା କେନ୍ତା? ବରଗଡ଼। ବରଗଡ଼ ଜିଲ୍ଲା। ଆଉ ଶୁଣନ୍ତୁ ଆଜ୍ଞା, 25 ଯୋଜନାରେ ଯେତେବେଳେ ଘର ଦେଲେ, ହେ ସମୟରେ ଯେନ୍ତା ଅର୍ଡ଼ର ବାହାରିଲା ମୁଇଁ ହେନ୍ତା ଘର ବନେଇଛେ। ଆଉ ଭାଗେ ଟଙ୍କା ଦେଇଛନ୍, ଭାଗେ ନି ଦେବା। ଆଉ ମୁଇଁ ବୁଢ଼ୀ ଲୋକ, ଯାଇ ଆସିନି ପାର୍ବା, ଏବେ ତ ଟଙ୍କା ନି ମିଲ୍ବା। ଆଉ ରସମୁଡ଼ା ସେ ଭୋଟ ଜିତିଲା ସମିତି ମାମ୍ବା ବିନୋଦ, ତାହାକେ ମୁଇଁ ୱାକର ଦେଇଛେ କରିଦେମି ବୋଲି, ସେ ଭୋଟରେ ଜିତିଲା ବି ଏବେ ତକ ମୋର ସୁବିଧା ନି ବନାବା କି ଟଙ୍କା ନି କରିଦେବା। ଆମେ ଜିତେଇ ଦେଲୁ, ହଁ ବାଲାକେ ସବୁନିକେ ହାମାନି ହେଲାକେ କେ ହେଲାନ 10-15 ବର୍ଷର ହେବାନ। ଆଉ 9,000 ଟଙ୍କା ପାଇମି। କେତେ ଟଙ୍କା ପାଇଛ? ହେଟା ତ 15-16 ହଜାର ପାଇଛେଙ୍କ, ଆଉ ବାକି ଟଙ୍କା ଅଛେ 25 ଯୋଜନା। ତୁ ଇଟା ଧନୀ ଲୋକ ଲାଗି ଘର କି ଗରିବୀ ଲାଗି ଘର କି ସରକାରକେ ନାଚ ଦେଲେ ଯାଇକି ଟଙ୍କା ଦେବେ ଆଉ ଘର ବନେଇ ଦେବେ? ସରକାର କାହା ଲାଗି ହେଇଛେ? ଆମର୍ ଲାଗି ହେଇଛେ। ସେ ବଡ଼ ଲୋକ ହେଇଗଲେ ଆର୍ କାହାରି କଥା ନେଇ ବୁଝିବାର କି ନେଇ ଜାଣିବା? ଏଇଟା କ'ଣ ମୋତେ ବଡ଼ କର ବଡ଼ କର ବୋଲି କହୁଛ ନା? ବଡ଼ ହେଇଗଲେ ଆଉ ଲୋକେ ନି ଦେଖବା, ସୁବିଧା ନି ବନାବା? ଯାଇ ଯାଇ ମୋର ଗୁଡ଼ର ଚପଲ ଛିଡ଼ିଗଲା, ବାଟେ ଥର ମୁଇଁ ମରିଯାଇଥିଲି ନା ବୈଶାଖ ମାସେ, ଜଣେ ବୁହି ଆଣିଦେଇଛେ ବଛର ଯାକି ମୁଇଁ ନରିଦେଇଛେ ପଇସା ଲାଗି। ଆଉ ଇନୁ ସେନୁ ଖପର ଅର୍ଜେଣ୍ଟ କରିକରି ମୁଇଁ ଉଦ୍ଧାର ଆଣିକରି ମୁଇଁ ଘର ଛାଇଛେ। ବିଡ଼ୋକେ ମୁଇଁ କହିକରି ସେ ଗରିବ ମେତାର ଘର ମେତାର ବନେଇ ଦେଇଛେ, କଲୋନୀ ଘର ହେନ୍ତା ଆସିକେ। ଆମର୍ ଗାଁ ନାଗଢି, ଆମର୍ ପଞ୍ଚାୟତ ଭେଙ୍ଗରାଜପୁର, ଆମର୍ ବ୍ଲକ ପାଇକମାଳ, ଆଉ ଜିଲ୍ଲା ବରଗଡ଼। ମୋ ନାଁ ରବି ଭୋଇ। କାଣ କର୍ମା ଆଜ୍ଞା, ବୁଢ଼ା ବୁଢ଼ୀ ଦୁଇଟା ଅଛୁ, ଆମର ପୁଅ ଝିଅ କିଛି ନି, ଝିଅ ଗୁଟେ ଅଛେ, ସେ ତାର ଅଲଗା, ଆମେ ବୁଢ଼ା ବୁଢ଼ୀ ଦୁଇଟା ଏଇଟା ଆମର ମାରେ କୁଟି କରି କରି ଯେନ୍ଟା କରି ଆମେ ଖାଉଛୁଁ, ଆର୍ ଆମର କିଛି ପରିସ୍ଥିତି ନାଇଁ ଇହାଦେ। ଆମର ଘର କୁଡ଼ିଆ ବି ବନେଇ ନି ପାର୍ବା, ଦେଖୁଛ ଭଙ୍ଗା କୁଡ଼ିଆରେ ଅଛୁ ଏଇଟା ହେଲାନ। ଆମକେ ଇନ ଯୁଡ଼େ ଭୋଟର ହେଲୁନ, 10-12 ବର୍ଷ ହେଲାନ, 10-12 ବର୍ଷ ହେଲାନ, 2021-17 ବର୍ଷ ହେସି ଇହାଦେ। ଆମେ କିଛି ନି ପାଇବା, ସରକାର ତରଫ ବି କିଛି ନି ପାଇବାର ଆଜ୍ଞା, ଚଉଲନି ଭତ୍ତା ନି ଘର ନି କିଛି ହେଲାନ। ମୋର ତ 60-70 ବର୍ଷ ହେଲାନ, ମୋର ବୁଢ଼ୀକି ବି 40-45 ବର୍ଷ ହେଲାନ। ସରକାର କାଣା କରୁଛନ୍ ଆମକେ ଯେ କିଛି ଆମେ ତାର ସୋର ସୁତର କିଛି ପାଇବାରନି, ଭତ୍ତାନି ଚଉଲନି କିଛି କିଛି ନି। ଆମେ ଏଥିର୍ଲାଗି ଭୋକ ପାତ୍ର ବି ଆଜ୍ଞା ଦିନେ ଦିନେ ରହିଯାଉଛୁ, ସରକାର କହୁଛୁ 2-3 ଥର ବି ଗଲୁନ ବ୍ଲକ୍କେ, କିଛି ନି ମିଲ୍ବାର ଆଜ୍ଞା, ଲୋକ ଶୁଣବାର ନି ବି ଆମ କଥାକେ। ଆମେ ଏଥିର୍ଲାଗି ଏଇଟା ଅନୁମତି କରୁଛୁ। ହଁ ଆଜ୍ଞା, ହଁ ଆଜ୍ଞା ବୋଲୁଛନ୍, ଏ ଇଲେକ୍ସନ୍ ଯାଉ ର ଟିକେ ଏନ୍ତା ଦୁନିଆ ଦୁନିଆ ଏନ୍ତା ଏନ୍ତା ବୋଲିକିରି କାମକେ କହୁଛନ୍ ଆଜ୍ଞା। ଆର୍ ଆମେ ଦିନେ ତୁମ ପରିକିରି ବି ଅଛୁ, ଗଲା ଭୋଟ ଇଲେକ୍ସନ୍ ସିନ୍ ବି ଯେନ୍ତା କହିଲେ ଏଇଟା ଗୋଟେ ଭୋଟ ଦେଲି ନବି, ଏଥିନ୍ ବି ହେନ୍ତା ବୋଲୁଛ, ର ବାବୁ ର ସରକାରୀ ଦରବାର ବୋଲୁଛ, ଆଉ ଭୋଟ ଫୋଟ ବି ନେସନ୍ ସବୁ ଆଜ୍ଞା, କିଛି କ'ଣ ଅଛି କିଛି ନି, ଆମେ କଲେ କଲେ ଅଛୁ ଏଇଟା କଥା। ସରକାର ତ ପରେ କେନ୍ତା ଆଜ୍ଞା ଘର ଲାଞ୍ଚ ଦେସନ୍, କେନ୍ତା ଆମେ ଲାଞ୍ଚ ନି ପାଇବାର ଆଜ୍ଞା, କିଛି ପାଇବାର ନି, ସରକାର କାଣା ଦେମୁ ଆର କାମ ବୋଲିକି ଆମେ ଏ ଘର ବନେଇ ପାରମୁ? ଘର ତ ଖାଇବାର ଲାଗି ଆମର ଖାଇବାର ଲାଗି କିଛି ନାଇଁ ଆଜ୍ଞା, ଆମେ ଗରିବ ଅବସ୍ଥାରେ ଦେଖୁଛୁ, ଆମର ପିନ୍ଧନ ପଟା ଆମେ ଖୋଜି ନି ପାରବାର, ଆମେ ଏନ୍ତା ଅବସ୍ଥାରେ ଅଛୁ, ଆର ଆମେ ସରକାର କେନ କାଣା ଦେଇପାରମୁ ଘର ଖାଇବାର ଲାଗି ଘର ବନାବାର ଲାଗି? ହେଲେ କହି ଦେଖୁଛୁ ଆଜ୍ଞା, ସରକାର ତରଫ ମିଳୁଛି ପରେ, ହେଲେ ସରକାର କେବେ ତ ଆମର ଆଜ୍ଞା ନି ଶୁଣିବା କଥା, 10-15 ବର୍ଷରେ ଇହାଦେ ହେଇଗଲାନ, ବୁଢ଼ା ବୁଢ଼ୀ ହେନ୍ତା ଅଛୁ ଆଜ୍ଞା, ଆମକୁ କିଛି ନି ମିଳିଲା, ଟୋଲ୍ କାର୍ଡ଼ ବି ନାଇଁନ ଆଜ୍ଞା, ଆମର ଭତ୍ତା ବି ନାଇଁନ। ମୁଁ ଯେ ଏଇଟା ଆବେଦନ କରୁଛୁ ଆଜ୍ଞା ମାନଙ୍କୁ, ଶୁଣିବେ ବୋଲେ ସରକାର ଶୁଣିବେ, ନି ଶୁଣିଲେ କାଁ କରମୁ ଆଜ୍ଞା? ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଆ।
ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।